ଟାର୍ଗେଟ୍ ଆତଙ୍କୀ ଭୟରେ ରହିଛି ମୁମ୍ବାଇ ସହର। ଧମକ ପରେ ସୁରକ୍ଷା ବ୍ୟବସ୍ଥା ବଢ଼େଇଲେଣି ସରକାର। ସବୁ ଅଞ୍ଚଳ ବୁଲି ବୁଲି ଚେକ୍ କରୁଛି ପୋଲିସ। ଆଗକୁ ଆସୁଛି ପାର୍ବଣର ସମୟ। ଗୋଟିଏ ପରେ ଗୋଟିଏ ଉତ୍ସବ ପାଳିବେ ସାରା ଦେଶବାସୀ। ଗଣେଶ ପୂଜା ପରେ ଦେଶବାସୀ ଦଶହରା ପର୍ବକୁ ଅପେକ୍ଷା କରିଛନ୍ତି। ମାତ୍ର ଏହି ସମୟରେ ମୁମ୍ବାଇକୁ ମିଳିଛି ଆକ୍ରମଣର ଧମକ। କେନ୍ଦ୍ରୀୟ ଏଜେନ୍ସି ତରଫରୁ ଏନେଇ ସୂଚନା ମିଳିସାରିଛି। ବିଶେଷ କରି ଧାର୍ମିକ ସ୍ଥଳୀଗୁଡ଼ିକ ଉପରେ ଆକ୍ରମଣର ଭୟ ରହିଛି। ଏଣୁ ମୁମ୍ବାଇରେ ଥିବା ସବୁ ମନ୍ଦିରଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ତଥା ବଡ଼ ହୋଟେଲ ଭଳି ଜାଗାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ତେବେ ଏହା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଅନେକ ଥର ମୁମ୍ବାଇକୁ ଏହିଭଳି ଧମକ ମିଳିସାରିଛି। ଯେହେତୁ ଏଠାରେ ଦୁର୍ଗାପୂଜା ବହୁ ଧୁମ୍ଧାମ୍ରେ ପାଳନ ହୋଇଥାଏ, ଅନେକ ଲୋକ ଏହି ସମୟରେ ଏଠାରେ ଏକାଠି ହୋଇଥାନ୍ତି। ଏଣୁ ଏବେଠାରୁ ସବୁ ସ୍ଥାନରେ ପୋଲିସ ମୁତୟନ କରିବା ଆରମ୍ଭ ହୋଇଯାଇଛି ଏବଂ ଜନଗହଳି ସ୍ଥାନକୁ ଚିହ୍ନଟ କରି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ମନ୍ଦିରକୁ ଆକ୍ରମଣ ଭୟ ଥିବାରୁ ସମସ୍ତ ପୂଜକଙ୍କୁ ସତର୍କ କରାଯାଇଛି। କାହା ଉପରେ ସନ୍ଦେହ ହେଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଆସନ୍ତା ନଭେମ୍ବରରେ ମହାରାଷ୍ଟ୍ର ନିର୍ବାଚନ ମଧ୍ୟ ଆରମ୍ଭ ହେବ। ଏଣୁ ଅକ୍ଟୋବରରୁ ନଭେମ୍ବର ଯାଏଁ ମୁମ୍ବାଇ ସହର ଗହଳି ରହିବ। ତେବେ ଏହି ସମୟରେ ଆତଙ୍କୀ ଭୟକୁ ଏଡ଼ାଇବା ପାଇଁ ପୋଲିସ ସମସ୍ତ ପ୍ରସ୍ତୁତ ଆରମ୍ଭ କରିସାରିଛି। ତେବେ ଯଦି ଦେଖିବା ମୁମ୍ବାଇରେ ସବୁଠାରୁ ଭୟଙ୍କର ଆକ୍ରମଣକୁ 15 ବର୍ଷ ପୁରିସାରିଛି, ମାତ୍ର ଆଜି ବି ଏହି ଘଟଣା ମୁମ୍ବାଇ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏଥିରେ 166 ଲୋକଙ୍କୁ ପାକିସ୍ତାନୀ ଆତଙ୍କୀ ଦଳ ଗୁଳି କରି ମାରିଥିଲେ। 300ରୁ ଅଧିକ ଲୋକ ଏହି ଆକ୍ରମଣରେ ଘାଇଲା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।